ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା ଭିଡ଼ିଓଟି ଆଉ ଚାଲନ୍ତୁ ଯିବା। ଏବେ ଆମେ ବାହାରି ଗଲୁଣି, ଯେଉଁକି ପାଖାପାଖି ତ ହେଇନୁ, କିନ୍ତୁ ଜଷ୍ଟ ବାହାରିଲୁ ଘରୁ। ତ ଆମେ ଯାଉଛୁ। ଦେଖନ୍ତୁ, ବହୁତ ସାରା ରାସ୍ତା ଅତିକ୍ରମ କଲା ପରେ ଆମେ ଯିବା ମେଢ଼ ଦେଖିବା। କିନ୍ତୁ ପ୍ରଥମେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ପାଖାପାଖି ପଳେଇ ଆସିଲିଣି। ଆପଣଙ୍କୁ ଯେମିତି କହିଲି, ମୁଁ ଗୋସା ନୂଆ ଗାଁ ଯାଉଛି ମାଆଙ୍କ ଦର୍ଶନ ପାଇଁ। ତ ଏଠିକା ଲାଇଟ୍ସ ଗୁଡ଼ା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ଆମର ଠାକୁରାଣୀ ଯାତ୍ରା ବ୍ରହ୍ମପୁର ହଉ କି କେଉଁଠି ବି ଦୁର୍ଗା ମେଢ଼ ହେଲେ ଯେଉଁ ଲାଇଟ୍ସର ମଜା ଆଉ ତାର ଯେଉଁ ସୁନ୍ଦର ଲାଇଟ୍ର ଯେଉଁ ଆଲୋକ ପ୍ରଦର୍ଶନଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ପାଖାପାଖି ତ ଆସିଗଲେଣି, ମାଆଙ୍କ ଦର୍ଶନ କରିକି ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋସା ନୂଆ ଗାଁ ଯିବା ରାସ୍ତାରେ ମୋତେ ଗୋକୁଲଧାମ ଦେଖାଗଲା। ଆପଣମାନେ ଯେଉଁମାନେ ବ୍ରହ୍ମପୁର ଥିବେ, ସେମାନେ ଜାଣିପାରିଥିବେ ଗୋକୁଲଧାମ ମନ୍ଦିର କେତେ ବଢ଼ିଆ ଲାଗେ। ସେଠିକାର ଯେଉଁ ମନ୍ଦିରର ଦୃଶ୍ୟ ହଉ, ବହୁତ ଭଲ ଲାଗିଲା। ତ ଲାଇଟ୍ସ ଗୁଡ଼ାକର ଯେଉଁ ଚମକ ଯୋଗୁଁ ପୁରା ଆମେ ପୁରା ରାତିରେ ବାହାରିଥିଲୁ, ରାତି 11ଟା ପରେ। ତ ଦେଖନ୍ତୁ, କେତେ ସୁନସାନ ରାସ୍ତା ଆଉ ତାହିଁରେ ଲାଇଟ୍ସର ଦୃଶ୍ୟ ବହୁତ ହି ବଢ଼ିଆ ଥିଲା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ଆଉ ଏଣ୍ଟ୍ରିରେ ମୋତେ ଏସବୁ ଦୃଶ୍ୟ ଦେଖାଗଲା, ତ ମୁଁ କ୍ୟାଚଅପ୍ କରିନେଲି। ଏଇଟା ହେଉଛି ଗେଟ୍। ଆଉ ଚାଲନ୍ତୁ, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରି ପଡ଼ିଲୁ। ଆମେ ପୁରା ଫ୍ୟାମିଲି ସହିତ ଅଛୁ। ତ ଫ୍ୟାମିଲି ପଳେଇଲେଣି ଆମକୁ ଛାଡ଼ିକି, ତମେ ବ୍ଲଗିଂ କର, ଆମେ ଚାଲୁ ଆଗରେ କହିକି। ତ ଆମେ ଚାଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦେଖନ୍ତୁ, କେତେ ବଢ଼ିଆ ସେ ଗେଟ୍ସ ଏଣ୍ଟ୍ରି ବହୁତ ସୁନ୍ଦରରେ ସଜା ହେଇଥିଲା। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା, ତାପରେ ଆଗକୁ ଆହୁରି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣ ଭାବୁଛନ୍ତି ନା ଏତେ ଗହଳି କ'ଣ ପାଇଁ? ତ ଏଠି ଆମର ଯେହେତୁ ଆପଣଙ୍କୁ ପ୍ରଥମେ ଗୋଟେ କ୍ଲିପ୍ରେ ଦେଖେଇଲି କି ବହୁତ ସାରା ଅପେରା ଲାଗୁଛି, ତ ଏଠି ଆମର ରାଜନାଟ ଯେଉଁ କୁହନ୍ତି, ରାଜା ନାଟକ, ସେଇଟା ଲାଗିଥିଲା। ତ ଏଇଟା ସରିବା ପାଇଁ ପୁରା 24 ଆୱାର୍ସ ଲାଗେ। ତ ସେଇଟା ହିଁ ଚାଲିଥିଲା। ତ ଲୋକମାନେ ଦେଖି ଏନ୍ଜୟ କରୁଥିଲେ। ତାପରେ ଆମେ ଆସିଗଲୁ ଭୋଗ ନେବା ପାଇଁ। ଭୋଗ ଷ୍ଟଲ୍ସ ବହୁତ ଗୁଡ଼ା ବନ୍ଦ ହେଇଗଲାଣି, କେବଳ ଗୋଟିଏ ଦୁଇଟା ଖୋଲା ଥିଲା, ଯେଉଁଟାକି ଆମେ ଭୋଗ କଲେକ୍ଟ କଲୁ। ତାପରେ ମାଆଙ୍କ ମନ୍ଦିର ଯିବା ପାଇଁ ବାହାରି ଗଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବା। ଏ ହେଉଛି ମାଆଙ୍କର ଏଣ୍ଟ୍ରି ଗେଟ୍। ତାପରେ ଆମେ ଚାଲୁ ଭିତରକୁ। ଏତେ ସୁନ୍ଦର ଭାବେ ଝୋଟି ପକେଇକି ମାଆଙ୍କୁ ୱେଲକମ୍ରେ, ଯେଉଁକି ମାସେ ପୁରା ଯାତ୍ରା ହେବ, ତ ତା ପାଇଁ ପୁରା ସଜାସଜି ବହୁତ ବଢ଼ିଆ ଭାବରେ ହେଲା। ତ ଦର୍ଶନ ବି ମାଆଙ୍କର ଏତେ ବଢ଼ିଆ ମିଳିଗଲା ଆମକୁ। ମୋତେ ଏତେ ବଢ଼ିଆ ଲାଗିଲା ମାଆଙ୍କ ସେଇ ଯେଉଁ ରୂପ, ତ ମୁଁ ବହୁତ ସାରା କ୍ଲିପ୍ସ ନେଇଗଲି। ତ ତାପରେ ଆମେ ମାଆଙ୍କ ଦର୍ଶନ କରି ବାହାରି ଗଲୁ ଦୁର୍ଗା ମାଆଙ୍କ ମେଢ଼ ଦର୍ଶନରେ। ତ ରାତି ବହୁତ ହେଲାଣି, ସେଥିପାଇଁ ଆପଣଙ୍କୁ ମୁଁ ସେଇ ଟାଇମ୍ରେ କିଛି ବି କହିପାରିଲିନି। ବହୁତ ସାରା ସାଉଣ୍ଡ ଶୁଭୁଥିଲା, ସେଥିପାଇଁ ମୁଁ ପରେ ଆସିକି ଏଡ଼ିଟ୍ କଲି। ତ ଦେଖନ୍ତୁ, ବହୁତ ସାରା ଲାଇଟ୍ସ ଲଗା ହେଇଥିଲା, ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ତ ଆମେ ବାହାରିଲୁ ଏବେ ଦୁର୍ଗା ମାଆଙ୍କ ଦର୍ଶନ ପାଇଁ। ତାପରେ ଆମେ ପହଞ୍ଚିଗଲୁ ପ୍ରଥମ ଦୁର୍ଗା ଦର୍ଶନରେ। ମେଢ଼ ଆରମ୍ଭ ହେଲା, ଆମର ଦେଖା ଦର୍ଶନ ଆରମ୍ଭ ହେଲା ମାଆଙ୍କର। ବିଜେପୁରରେ ଦର୍ଶନ କଲୁ ପ୍ରଥମେ। ଆହୁରି ବହୁତ ଗୁଡ଼ିଏ ଜାଗା ଗଲୁ, କିନ୍ତୁ ସେଠାରେ ମାଆଙ୍କର ମେଢ଼ ଯେଉଁକି ପର୍ଦା ପଡ଼ିଯାଇଥିଲା, ଯେଉଁକି ଦର୍ଶନ ଆମେ 11ଟାରେ ଯାଇଥିଲୁ, ତ ରାତି 11 ହେଲାଣି, ତ ବନ୍ଦ ହେଇଯାଇଥିଲା। ତ କେତେ ବଡ଼ ବଡ଼ ମେଢ଼ ଗୁଡ଼ାକ ଖୋଲା ଥିଲା, ତ ଆମେ ସେଇଠି ହିଁ ଦର୍ଶନ କରି ମାଆଙ୍କୁ ପଳେଇ ଆସିଲୁ। ତାପରେ ଆମେ ଆଉ ଥରେ ବାହାରି ଗଲୁ ଶିବରାଜ ସ୍କୋୟାରରେ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ସେଇଟା ବିଜେପୁରରେ ଦେଖିଲୁ, ଏବେ ଆମେ ଶିବରାଜ ସ୍କୋୟାରରେ ଦେଖିବା ପାଇଁ ବାହାରି ଗଲୁ। ରାତି ବହୁତ ହେଲାଣି, ସେଥିପାଇଁ ମେଢ଼ ବହୁତ ସାରା ବନ୍ଦ ବି ହେଇଗଲାଣି, ଦର୍ଶନ ପାଇଁ ହେଲାନି। କିନ୍ତୁ ଏଇଠି ଆମେ ଦର୍ଶନ କରିକି ବାହାରିଲୁ। ସେମାନେ ବନ୍ଦ କରିଦେଉଥିଲେ, ତଥାପି ବହୁତ ସାରା ଲୋକ ଯେହେତୁ ଥିଲେ ଦର୍ଶନ ପାଇଁ, ତ ଅଳ୍ପ ସମୟ ପାଇଁ ସେମାନେ ମାଆଙ୍କ ଦର୍ଶନ କରିବାକୁ ଅନୁମତି ଦେଇଦେଲେ। ଏଠି ବି ମାଆଙ୍କ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଆପଣଙ୍କୁ ଆହୁରି ଟିକେ ପାଖରୁ ଦେଖେଇ ଦେଉଛି ମାଆଙ୍କୁ। ଫ୍ରେଣ୍ଡସ୍, ତାପରେ ଆପଣ ତ ଜାଣିଛନ୍ତି, ମଣିଷ ମାତ୍ରକେ ଆହୁରି ଆଶା ଅଛି ଆହୁରି ଦେଖିବା ପାଇଁ। ତ ଆମେ ଆଉ ଥରେ ବାହାରି ପଡ଼ିଲୁ। କିନ୍ତୁ ରାସ୍ତାର ଏଇ ଯେଉଁ ଲାଇଟ୍ର ଦୃଶ୍ୟ, ଉଫ୍, କ'ଣ କହିବା! ଏ ଲାଇଟ୍ କେବଳ ଦଶହରାରେ ଆଉ କୌଣସି ମେଢ଼ ସମୟରେ ଯେଉଁ ଲାଗୁଛି, ରାସ୍ତା ଯେଉଁ ଆଲୋକିତ ହେଉଛି, ବହୁତ ମନକୁ ଯେଉଁ ଶାନ୍ତି ଦେଉଛି। ତ ତାପରେ ଆମେ ଆଉଥରେ ଆସିଗଲୁ ଟାଟା ବ୍ୟାଙ୍କ ସ୍କୋୟାରରେ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ହେଲା। ଏଠି ବି ମାଆଙ୍କର ଯେଉଁକି ପାଉଡ଼ା ପଡ଼ିଯାଇଥିଲା, ତଥାପି ସେମାନେ ଖୋଲିକି ଅଳ୍ପ ସମୟ ପାଇଁ ଦର୍ଶନ କରିଦେଲେ। ତାପରେ ଆମେ ଆଉ ଥରେ ବାହାରିଲୁ ଆଉ ଗୋଟେ ଜାଗାକୁ। ତ ଏମିତି କି ଏଇଟା ହେଉଛି ଆମର ଟାଟା ବ୍ୟାଙ୍କ ସ୍କୋୟାରର ଆଉ ଗୋଟେ ମେଢ଼। ତ ଏଠି ବି ବନ୍ଦ ହେଇଯାଇଥିଲା। ସେମାନଙ୍କୁ କହିବା ପରେ ସେମାନେ ବି ଅଳ୍ପ ସମୟ ପାଇଁ ଖୋଲିଲେ। ତ ଏଠି ବି ଆମେ ଦର୍ଶନ କରିକି ଯଥାଶୀଘ୍ର ବାହାରି ପଡ଼ିଲୁ। ସେମାନେ ବନ୍ଦ କରିବା ପାଇଁ ମାନେ ଯେଉଁ ତରବର ହେଉଥିଲେ, ରାତି ବହୁତ ହେଲାଣି, ତ 12ଟା ପାଖାପାଖି ହେଲାଣି। ତ ସେମାନେ ବି ବନ୍ଦ କରିବା ପାଇଁ ପୁରା। ଆଉ ଯେଉଁ ରାସ୍ତାରେ ଯେଉଁ ଲାଇଟ୍ସ ଆଉ ଆମର ଏଇଠି ଇଣ୍ଡିପେଣ୍ଡେନ୍ସର ଯେଉଁ ଲାଇଟ୍ ଲଗେଇଥିଲେ, ବହୁତ ବଢ଼ିଆ ଥିଲା। ତାପରେ ଆମେ ବାହାରିଲୁ ଆହୁରି ଆଗକୁ। ଦେଖନ୍ତୁ, ଆଉ ଥରେ ମେଢ଼ ଦେଖିବା, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତାପରେ ଆମେ ଆଉ ଥରେ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ, କୋଟପେଟା ସ୍କୋୟାରରେ। ଦେଖନ୍ତୁ, ଆମେ ଯିବା ପାଇଁ, ଦେଖନ୍ତୁ, ସେମାନେ ବନ୍ଦ କରିଦେଉଥିଲେ। ଏଠି ବି ବନ୍ଦ ହେଇଯାଇଥିଲା ମେଢ଼, ତଥାପି ଆମେ ବାହାରିଲୁ ଯିବା ପାଇଁ। ଆଉ ଏଠି ଆମେ ମାଆଙ୍କ ଦର୍ଶନ, ଏଠି ସଜାସଜି ବହୁତ ହି ବହୁତ ହି ବହୁତ ହି ବଢ଼ିଆ ହେଇଥିଲା। ତ ଆମେ ଏଇଠୁ ହିଁ ଦର୍ଶନ କରିନେଲୁ, ଆଉ ଭିତରକୁ ସେମାନେ ଆଲାଉ କରିବେ ନାହିଁ ବୋଲି। ଆଉ ତ ଆମେ ସେଠୁ ହିଁ ଦର୍ଶନ କରିକି ବାହାରିଲୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଯାଉଛି ମାଆଙ୍କର। ଆଉ ଫ୍ରେଣ୍ଡସ୍, ଏଠି ଦର୍ଶନ କରି ବାହାରିଲା ପରେ ଏଠି ଦେଖନ୍ତୁ, ଶିବ ଭଗବାନଙ୍କର ଗୋଟେ ବଢ଼ିଆ ଷ୍ଟାଚୁଟେ ରଖିଛନ୍ତି ସେମାନେ ଡେକୋରେଟ୍ରେ। ତ ଆମେ ଯାଉଥିଲୁ, ଟାଇମ୍ ହେଲାଣି, ରାସ୍ତାରେ କେହି ନାହାନ୍ତି, କେବଳ ଆମେ ଯାଉଥିଲୁ। ତ ଦେଖନ୍ତୁ, ମୁଁ ଯିବା ସମୟରେ ବି ଆପଣମାନଙ୍କୁ ଟିକେ ନାକୁ ଝଲକ ଦେଖାଯାଉଛି ଭଗବାନଙ୍କର। ଫ୍ରେଣ୍ଡସ୍, ତାପରେ ଆମେ ଆସି ପହଞ୍ଚିଗଲୁ ନ୍ୟୁ ବସଷ୍ଟାଣ୍ଡ ପାଖରେ ବସିଥିବା ଆଉ ଗୋଟେ ଦୁର୍ଗା ମାଙ୍କ ମେଢ଼ ଦେଖିବା ପାଇଁ। ଏଇଟା ଆମର ଲାଷ୍ଟ ମେଢ଼ ଦେଖାଉଛି, କାହିଁକିନା ଆହୁରି ଆମେ ବହୁତ ଜାଗାରେ ଯିବାର ଥିଲା, କିନ୍ତୁ ରାତି ବହୁତ ହେବାରୁ ପୁରା ବନ୍ଦ ହେଇଗଲାଣି, ମେଢ଼ କୋଉଠି ବି ଦର୍ଶନ ମିଳିବନି, ସେଥିପାଇଁ ଆମେ ଗଲୁନି। ତ ଏଠି ରୋଜେସ୍ କରି କରି ଆମେ ପଳେଇଲୁ ମାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଆମେ ଆଗରେ ଆଗରେ ପୁରା ସମସ୍ତେ ପଳେଇଲୁ, ମୁଁ ପଛରେ ଯାଉଛି। ତ ଏଠି ବି ଆମକୁ ମିଳିଗଲା ମାଙ୍କ ଦର୍ଶନ। ସେମାନେ ବି ପୁରା ଯେଉଁକି ବନ୍ଦ କରିବାରେ, ତଥାପି ଅଳ୍ପ ସମୟ ପାଇଁ ସେମାନେ ବି ଆମକୁ ଟିକେ ଦର୍ଶନ କରିବାକୁ ଦେଇଥିଲେ। ବହୁତ ହି ବଢ଼ିଆ ହେଇଥିଲା, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଫିଲ୍ ହେଉଥିଲା। ତାପରେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ରାସ୍ତାରେ କେହି ବି ଜଣେ ନାହାନ୍ତି, ମାନେ ବହୁତ କମ୍, ବହୁତ। ବ୍ରହ୍ମପୁରରେ ପୁରା ଆହୁରି ଲୋକ କମ୍। ମାନେ ଭାବନ୍ତୁ, ବ୍ରହ୍ମପୁରରେ ଯେଉଁ କି ଟ୍ରାଫିକ୍ ବହୁତ ଜାମ୍ ହୁଏ, ତଥାପି ବ୍ରହ୍ମପୁର ମୁମ୍ବାଇ ଟାଇପ୍ର ପୁରା ଭିଡ଼ ଭିଡ଼, କିନ୍ତୁ ପୁରା ବନ୍ଦ ଥିଲା, ସୁନସାନ। ରାତି 12ଟା ବାଜିଲାଣି ଆମେ ଘରେ ଫେରିଲେ ଆସି। ତଥାପି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ କ୍ଲିପ୍ସଟା ମୁଁ ପକାଇବାର କାରଣ ଏଇଟା କି ଆମେ ଯେତେବେଳେ ଯାଇଥିଲୁ ମେଢ଼ ଦେଖିବା ପାଇଁ, ଯେତେବେଳେ କିଛି ବି ବର୍ଷା ନଥିଲା, ଆମେ ଆସିଲା ପରେ ଜଷ୍ଟ ଘରେ ପହଞ୍ଚିଲୁ, ବର୍ଷା କେତେ ଜୋର ହେଲାଣି। ତ ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣଙ୍କୁ ମାଆଙ୍କ ଦର୍ଶନ ଯଦି ଭଲ ଲାଗିଲା, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ବାଏ ଫ୍ରେଣ୍ଡସ୍। ଆଉ ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ମେଢ଼ଟା ବହୁତ ଭଲ ଲାଗିଲା। ମୋତେ ତ ବିଜେପୁର ମେଢ଼ଟା ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ସେତି ପର୍ଯ୍ୟନ୍ତ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।